ଘରେ ବିପଦ ଆଉ କେତେ ଜୀବନ ଗଲେ ନିଦ ଭାଙ୍ଗିବ। ଅନୁଗୁଳବାସୀଙ୍କ ପାଇଁ ଏବେ 55 ନମ୍ବର ଜାତୀୟ ରାଜପଥ ଯେତିକି ଦୁଃଖ ଦେଉଛି, ରାସ୍ତାରେ ଗଲାବେଳେ ମୁଣ୍ଡ ଉପରେ ମଧ୍ୟ ସେତିକି ବିପଦ ମାଡ଼ି ବସୁଛି। ଆଉ କେତେ ଜୀବନ ନେଲା ପରେ NHAI କର୍ତ୍ତୃପକ୍ଷ ଏହି ରାସ୍ତା ତିଆରି କରିବେ ଓ ଶୁଖିଲା ଗଛ କଟିବେ। ଅନୁଗୁଳ ଜିଲ୍ଲାର ବରପାଲ ଠାରୁ ଅନୁଗୁଳ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ ରାସ୍ତା କଡ଼ରେ ଏବେ ଅନେକ ଗଛ ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଗଛଗୁଡ଼ିକ ଶୁଖିଯାଇଛି। ସେଗୁଡ଼ିକୁ ଶୀଘ୍ର ସଫା କରି ବିପଦ ଟାଳିବାକୁ ଜନସାଧାରଣରେ ଦାବି ହୋଇଛି। ଏଣିକି ସୁପ୍ରିମକୋର୍ଟର ରାୟ ଅନୁଯାୟୀ ସଡ଼କ ଦୁର୍ଘଟଣା ଏବଂ ସଡ଼କର ସୁରକ୍ଷାକୁ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଚାରପତି ଜଷ୍ଟିସ୍ ଅଭୟ ମନୋହର ସାପ୍ରେ ରାୟ ଦେଇଛନ୍ତି। ତେଣୁ NHAI କର୍ତ୍ତୃପକ୍ଷ ଶୀଘ୍ର ଏହି ରାଜପଥ ନିକଟରେ ଥିବା ଗଛଗୁଡ଼ିକୁ କଟିବାର ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ମୁଁ ଆଜ୍ଞା ମହାଲକ୍ଷ୍ମୀ ପୂଜା କମିଟିର ଏକ୍ସ ପ୍ରେସିଡେଣ୍ଟ ମାନସ ଚନ୍ଦ୍ର ମହନ୍ତ। ଆମର ଆଜ୍ଞା ଏଇ ମାର୍କେଟରେ ଆମେ ବାରମ୍ବାର କମ୍ପ୍ଲେନ୍ କଲୁଣି ଯେ ଏମିତିରେ ତ ତଳ ରାସ୍ତା ତ ବହୁତ ପ୍ରୋବ୍ଲେମ୍ ରହୁଛି, ଆକ୍ସିଡେଣ୍ଟ ଡେଲି ହେଉଛି, ଆଉ ଏମିତିରେ ଉପରେ ବି ବର୍ତ୍ତମାନ ଏତେ ବିପଦ ଆସୁଛି ଯେ ଲୋକଙ୍କ ଉପରେ କାଠ ବେଳେବେଳେ ପଡ଼ିଯାଉଛି। ଆମେ ବହୁତ ଥର ପ୍ରଶାସନକୁ ଚେଷ୍ଟା କରୁନି କହିବା ପାଇଁ, ଦେଖୁଛନ୍ତି ଆମେ ନିଜେ ବି ଡାଳ ଟାଣିକି ବାହାର କରୁଛୁ ବି, କିନ୍ତୁ ଲୋକ କେହି କିଛି କହୁନାହାନ୍ତି। ପୋଲିସ କଲେକ୍ଟର ସବୁବେଳେ ଡେଲି ଯାଉଛନ୍ତି କିନ୍ତୁ କେହି ଦେଖୁନାହାନ୍ତି। ଏପଟେ ତଳେ ଆକ୍ସିଡେଣ୍ଟ ହେଉଛନ୍ତି, ଏପଟେ ଉପରୁ ବି ବିପଦ ରହିଲାଣି, କିନ୍ତୁ ପ୍ରଶାସନ କେହି ଦେଖୁନାହାନ୍ତି। ହଁ ଏଇ ହଁ ଏଇଠି ଏଇଠି ଆମେ 2-3 ଥର ପୁରା ଆକ୍ସିଡେଣ୍ଟ ହେବା ଦ୍ୱାରା ଆମେ ମେଡ଼ିକାଲ 108 ଗାଡ଼ି ଡାକିକି ପଠେଇଛୁ ବି। ଅଛି ବୁଲେଟ୍ ସୋରୁମ୍ ସାମ୍ନାରେ, ସେଇଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ତାପରେ ଆମର ପରିବା ମାର୍କେଟ ସାମ୍ନାରେ ଅଛି, କିନ୍ତୁ ପ୍ରଶାସନ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଦାବି ଆଜ୍ଞା ଗଛକୁ କାଟି ଦିଆଯାଉ, କାହିଁକିନା କାହା ଉପରେ ପଡ଼ିବ କେତେବେଳେ କିଛି କହିହେବନି। NH ଉପରେ ଏମିତି ତ ଡେଲି ଆକ୍ସିଡେଣ୍ଟ ଅଛି, କାଲି ଆମର କ୍ୟାନ୍ସର ପାଖରେ 2 ଜଣ ଭାଇ ଭଉଣୀ ଆକ୍ସିଡେଣ୍ଟ ହେଲେ, ଜଣେ ମରିଗଲେ, ଶୁଣିବା ପାଉଛୁ ଏମିତି ବି ଆକ୍ସିଡେଣ୍ଟ ହେଉଛି। ତେଣୁକରି ପ୍ରଶାସନଟି ଚାହିଁଲେ ଏଇଟା ଗଛଟା କଟା ହେଇଗଲେ ଆମେ ଖୁସି ହୁଅନ୍ତୁ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, SBN ନ୍ୟୁଜ୍।